ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏଥିରେ ଆପଣଙ୍କ ଜୀବନକୁ ନେଇ କେତୋଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଜୀବନରେ ଏତେ ଦୁଃଖ କାହିଁକି, ଏହାର ପ୍ରକୃତ କାରଣ କ'ଣ ଓ ଜୀବନକୁ କିପରି ବଦଳା ଯାଇପାରିବ? ତ ଧନୁରାଶିରେ କେଉଁ ବର୍ଷରେ ଭାଗ୍ୟ ଉଦୟ ହୋଇଥାଏ ଓ କେଉଁ ରାଶିଠାରୁ ଆପଣଙ୍କୁ ସବୁବେଳେ ଦୂରରେ ରହିବାକୁ ପଡ଼ିବ, ଭବିଷ୍ୟତରେ ଆପଣଙ୍କୁ ଧୋକା ଖାଇବାକୁ ପଡ଼ିବନି? ତ ଧନୁରାଶିର ବ୍ୟକ୍ତିମାନଙ୍କ ଚରିତ୍ର ଗୁଣ ବିଷୟରେ ଜାଣିବା ଏହି ଭିଡ଼ିଓରେ। ତ ଏହା ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନୁରାଶି ରାଶିଚକ୍ରର ନବମ, 9 ନମ୍ବର ରାଶି ହେଉଛି ଧନୁରାଶି। ଏହି ରାଶିର ଅଧିପତି ବା ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ବୃହସ୍ପତିଙ୍କୁ ଦେବଗୁରୁ ପଦ ଦିଆଯାଇଛି ଜ୍ୟୋତିଷ ଶାସ୍ତ୍ରରେ। ଧନୁରାଶିର ପ୍ରତୀକ ଚିହ୍ନ ହେଉଛି ଜଣେ ବ୍ୟକ୍ତି ହାତରେ ଧନୁ ନେଇଥିବ। ତ ଏହା ହେଉଛି ଅଗ୍ନି ତତ୍ତ୍ୱର ରାଶି ଅଟେ। ଏମାନେ ସବୁଠୁ ପରୋପକାରୀ ଅଟନ୍ତି, ଦୟାଳୁ ସ୍ୱଭାବର ଅଟନ୍ତି ଓ ଜ୍ଞାନୀ ବହୁତ ହୋଇଥାନ୍ତି ଏମାନେ। କିନ୍ତୁ ଜ୍ଞାନ ଦେବାରେ ଏମାନେ ମାହିର ଥାଆନ୍ତି, କିନ୍ତୁ ଜ୍ଞାନ ନେବାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଏମାନେ ସମାଜସେବୀ ହୋଇଥାନ୍ତି। ଏମାନେ ଯେତେବେଳେ କହିଥାନ୍ତି, ତ କହି ଚାଲିଥାନ୍ତି, କହି ଚାଲିଥାନ୍ତି। ତ ଏମାନେ ଲିଡର ସ୍ୱଭାବର ଅଟନ୍ତି। ଏମାନେ କାହାକୁ ବି ଡରନ୍ତିନି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ଏମାନେ ସବୁ କାମକୁ ସହଜରେ କରିନିଅନ୍ତି, କିନ୍ତୁ ଏମାନେ ସର୍ଟ ଟେମ୍ପର ହୋଇଥାନ୍ତି, କାରଣ ଏମାନଙ୍କୁ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ତ ଧନୁ ରାଶିର ବ୍ୟକ୍ତିଙ୍କର ସାଙ୍ଗସାଥି ବହୁତ କମ୍ ହୋଇଥାନ୍ତି, କିନ୍ତୁ କ୍ୱାଲିଟିର ଦୋସ୍ତି ବନାନ୍ତି ଏମାନେ। ତ ଏମାନଙ୍କୁ ଟ୍ରାଭେଲିଂ, ଦୂରଯାତ୍ରା କରିବାକୁ ପସନ୍ଦ ଲାଗେ ଓ ଏମାନଙ୍କୁ ଡିପ୍ ନଲେଜ ଗ୍ରହଣ କରିବାକୁ ପସନ୍ଦ ଲାଗେ। ହିଷ୍ଟ୍ରି ଜାଣିବାରେ, ଆଧ୍ୟାତ୍ମିକତାରେ ଅଧିକ ଡିପ୍କୁ ଯିବାକୁ ଏମାନଙ୍କୁ ପସନ୍ଦ କରନ୍ତି। ତ ପ୍ରଭୁଙ୍କୁ ଏମାନେ ବହୁତ ମାନିଥାନ୍ତି। ଏମାନଙ୍କ ଠାରେ କଳାତ୍ମକ ବହୁତ ଥାଆନ୍ତି, କଳା ଏମାନଙ୍କ ଠାରେ ବହୁତ ଭଲ ଥାଏ। ତ ସ୍ପୋର୍ଟସ୍ ଫିଲ୍ଡରେ, ଟେକ୍ନିକାଲ ଫିଲ୍ଡରେ ଏମାନଙ୍କର କଳା ବହୁତ ଥାଏ। ଟେକ୍ନିକାଲ ଜିନିଷକୁ ବୁଝିବାରେ ଏମାନେ ମାହିର ଥାଆନ୍ତି। ତ ଲଭ୍ ରିଲେସନସିପ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଏମାନେ କ୍ରିଏଟ୍ କରନ୍ତି, ଆର୍ଗ୍ୟୁମେଣ୍ଟ ଏମାନେ ବହୁତ କରିଥାନ୍ତି। ଘର ପରିବାରରେ ୱିଦାଉଟ୍ ରିଜିନ୍ରେ ମଧ୍ୟ ଏମାନେ କେବେ କେବେ ଆର୍ଗ୍ୟୁମେଣ୍ଟ କରି ଚାଲିଥାନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ଠାରେ ଏକ ଖାସ୍ ଗୁଣ ଦେଖାଯାଏ, ସେମାନେ ଅନ୍ୟକୁ ବୁଝିଯାଆନ୍ତି ଅତି ଶୀଘ୍ର, ଜଲ୍ଦି ଚିହ୍ନି ପାରିଥାନ୍ତି। ତାଙ୍କ ଗୁଣ ବ୍ୟବହାର ଅତି ଶୀଘ୍ର ଜଜମେଣ୍ଟ କରିନିଅନ୍ତି ଅନ୍ୟକୁ। ତ ସେହା ମଧ୍ୟ ଜଜମେଣ୍ଟ ପାୱାର ସେମାନଙ୍କ ପାଖରେ ଅଧିକ ଥାଏ। ଏବେ ଚାଲନ୍ତୁ ଜାଣିବା, ଧନୁରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ କେବେ ହୋଇଥାଏ, କେତେ ବର୍ଷରେ ହୋଇଥାଏ? ତ ଭାଗ୍ୟ ଉଦୟ ଏମାନଙ୍କର 25ରୁ ଆରମ୍ଭ ହୋଇଯାଇଥାଏ। 25, 26 ବର୍ଷରୁ 34 ବର୍ଷ ମଧ୍ୟରେ ଏମାନଙ୍କ ଭାଗ୍ୟ ଉଦୟ ହୋଇଯାଇଥାଏ। ଭାଗ୍ୟ ଉଦୟ ତ ନିଶ୍ଚିନ୍ତ ହୁଏ। କମେଣ୍ଟ କରନ୍ତୁ, ଆପଣଙ୍କ କ୍ୟାରିୟର, ରିଲେସନସିପ୍ରେ କିଛି ନା କିଛି ବଡ଼ ଷ୍ଟେବଲ୍ ଆପଣ ପାଇଛନ୍ତି କି ନାହିଁ? ଚାଲନ୍ତୁ ଏବେ ଜାଣିବା, କେଉଁ ତିନୋଟି ରାଶି ସହ ଆପଣଙ୍କୁ ସବୁବେଳେ ଦୂରରେ ରହିବାକୁ ପଡ଼ିବ। ସେମାନଙ୍କ ସହିତ ରିଲେସନ୍, ମିତ୍ରତା ଯେତେ ବି ଭଲ ହେଲେ ବି ମଧ୍ୟ ଫ୍ୟୁଚରରେ ଆପଣ ଧୋକା ଖାଇପାରନ୍ତି। ତେଣୁ ଆପଣ ସତର୍କ ଓ ସାବଧାନ ହୋଇ ସେମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ତ ସେହି ତିନୋଟି ରାଶି ହେଲା ତୁଳା ରାଶି, ବୃଷ ରାଶି ଓ ମକର ରାଶି। ଏହି ତିନୋଟି ରାଶିଠାରୁ ଆପଣଙ୍କୁ ସବୁବେଳେ ଦୂରେଇ ରହିବାକୁ ପଡ଼ିବ। ଯେତେ ପାରିବେ ଆପଣ ଦୂରେଇକି ରହିବେ। ତ ଏମାନଙ୍କ ସହିତ ଆଟାଚମେଣ୍ଟ ରହେନି, ଏତେ ମନ ମିଶେନି ଏମାନଙ୍କ ସାଙ୍ଗରେ, ଆର୍ଗ୍ୟୁମେଣ୍ଟ ମଧ୍ୟ ଅଧିକ ହୋଇଥାଏ। ତେଣୁ ଆପଣଙ୍କୁ ଯେତେ ସମ୍ଭବ ଏଇ ତିନୋଟି ରାଶିଠାରୁ ମିଶିଲେ ମଧ୍ୟ ଅଳ୍ପ ମିଶନ୍ତୁ ଓ ସତର୍କ ହୋଇ ରହିଥାନ୍ତୁ। ଏବେ ଚାଲନ୍ତୁ ଜାଣିବା, ଧନୁ ରାଶିମାନଙ୍କର ଦୁଃଖର କାରଣ କ'ଣ ଓ ଏମାନେ କ'ଣ କଲେ ସେମାନଙ୍କ ଜୀବନରେ ଉନ୍ନତି କରିପାରିବେ? ତ ଧନୁ ରାଶିର ବ୍ୟକ୍ତିମାନେ କେବେ କେବେ ଓଭର କନଫିଡେନ୍ସ ହୋଇଥାନ୍ତି। ତ ପେସେନ୍ସ କମ୍ ଥାଏ ଏମାନଙ୍କ। ସବୁଠୁ ଖରାପ ଗୁଣ ହେଲା ପେସେନ୍ସ କମ୍ ରହିବା ଏମାନଙ୍କ ପାଖରେ। ଧୈର୍ଯ୍ୟ କମ୍ ଥିବାରୁ ହଁ ମୁଁ କରିବି, ହଁ ମୁଁ କରିବି, ଜଲ୍ଦିବାଜିରେ ଏମାନେ କହିଥାନ୍ତି। ପଛରେ ଯଦି ଆପଣ ଏଇ କାମ ନ କରିଥାନ୍ତି, ତାହେଲେ ଲୋକମାନଙ୍କ ଠାରୁ ଆପଣ ଶୁଣିଥାନ୍ତି। ତ ଜଲ୍ଦିବାଜିରେ ସବୁବେଳେ ରୁହନ୍ତୁନି, ଓଭର କନଫିଡେନ୍ସ ମଧ୍ୟ ରୁହନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଭାବି ଚିନ୍ତି ସବୁବେଳେ କାମ କରନ୍ତୁ। ଦ୍ୱିତୀୟ କାରଣ ହେଲା, ଏମାନେ ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି। କ୍ରୋଧ ଆପଣଙ୍କୁ ଅତି ଶୀଘ୍ର ଆସିଯାଇଥାଏ। ତ ଆର୍ଗ୍ୟୁମେଣ୍ଟରେ ପଡ଼ିଯାଆନ୍ତି ଆପଣ, ଦ୍ୱିତୀୟ ଲୋକଙ୍କ କଳିରେ ମଧ୍ୟ ଆପଣ ଆର୍ଗ୍ୟୁମେଣ୍ଟରେ ଫସିଯାଆନ୍ତି। କେବେ କେବେ ଆପଣ ଇନଭଲ୍ଭ ମଧ୍ୟ ହୋଇଯାଆନ୍ତି ଅନ୍ୟ କଳିରେ ଓ କେବେ କେବେ ମଧ୍ୟ ପଲିଟି ଆପଣଙ୍କ ସାଙ୍ଗରେ ହୋଇଯାଇଥାଏ। ତ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ତ ତୃତୀୟ ନମ୍ବର ହେଉଛି, ଆପଣ ତ ଇମାନଦାର, ଦୟାଳୁ ଅଟନ୍ତି। କେବେ କେବେ ଆପଣ ସାମ୍ନା ବାଲାକୁ ବିଶ୍ୱାସ କରିଯାଆନ୍ତି ଶୀଘ୍ର। ଆପଣ ତ ସହଜରେ କେବେ କାହାକୁ ବିଶ୍ୱାସ କରନ୍ତିନି, ହେଲେ ବେଳେବେଳେ ଏମିତି ହୋଇଥାଏ ଯେ ଆପଣ ବିଶ୍ୱାସ କରିଯାଆନ୍ତି, ଯାହାଫଳରେ ଆପଣ ଧୋକା ଖାଇଯାଆନ୍ତି। ତ ଆପଣ ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଉପରକୁ ଭଲ ଦେଖାଯାଉଥିବା ମଣିଷ ଆଜିକାଲି ଦୁନିଆରେ ଭଲ ନୁହେଁ। ତେଣୁ ଆପଣ ସାବଧାନ ହୋଇ ରହିଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ